ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟିଏ ନ୍ୟୁ ମିନି ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ଆଜି ଇଚ୍ଛା ହେଲା ଟିକେ ସକାଳୁ ଯାଇକିରି ବାହାରେ ଫ୍ରେଶ୍ ଏୟାର ନେବା ପାଇଁ। ତ ସକାଳ ଏଇଠି 7ଟାରେ ରାତି ପାହୁଛି, 7ଟା ବେଳକୁ ମୁଁ ବାହାରି ପଡ଼ିଲି ଟିକେ ୱାକିଂ କରିକି ଆସିବା ପାଇଁ। ବହୁତ ଦିନ ହେଲା ଯାଇନଥିଲି। ତ ସକାଳୁ ଦେଖନ୍ତୁ, ବହୁତ ଗୁଡ଼ିଏ ପକ୍ଷୀ, ତାଙ୍କର ଚିଟ୍ରି ମିଟ୍ରି ଆବାଜ ବହୁତ ବଢ଼ିଆ ଲାଗୁଥିଲା ବହୁତ। ଏଇଠି ଗୋଟେ ଭଲ କଥା ହେଲା, ବହୁତ ଟାଇପ୍ର ପକ୍ଷୀ ଦେଖିବାକୁ ମିଳୁଛି। ବେଶୀ ମୋର ଇଚ୍ଛା ହୁଏ ସକାଳ ଟାଇମ୍ରେ ଏଇ ପକ୍ଷୀମାନଙ୍କର ଆବାଜ ଶୁଣିବା ପାଇଁ, ଯାଇକିରି ବାହାରେ ବୁଲିକି ଆସିବାକୁ। ଆଉ ଏଇସବୁ ଫୁଲ, ଗ୍ରୀନ୍ ଗ୍ରୀନ୍ ପତ୍ର ଦେଖିକିନା ସକାଳୁ ସକାଳୁ ମନ ବହୁତ ଖୁସି ହେଇଯାଏ। ଏମିତି ଚାଲୁ ଚାଲୁ ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ କୋଳି ଗଛ ଥିଲା। ଦେଖନ୍ତୁ, କୋଳି ଗୁଡ଼ା ଏଠି ଛୋଟ ଛୋଟ ହେଇଛି, ଏବେ ପାଚିନି। କିନ୍ତୁ ଆମ ଓଡ଼ିଶାରେ ସେଠି ପାଚିକିରି ଖାଇସାରିଲେଣି। ତ ଏବେ ଆହୁରି ତାକୁ ମାସେ ଦେଢ଼ ମାସ ଲାଗିବ। ଏମିତି ଚାଲୁ ଚାଲୁ ଯାଇକିରି ମୋ ଜାଗାରେ ପହଞ୍ଚିଗଲି, ମାନେ ପାର୍ସଲ ରୁମ୍ରେ। ପାର୍ସଲ ରୁମ୍ରେ 2-3 ଦିନ ହେଲା ଆସିକି ଗୋଟେ ପାର୍ସଲ ଥିଲା, ଟାଇମ୍ ନଥିଲା ଯାଇକି ଆଣିବା ପାଇଁ। ଆଜି କହିଲେ ୱାକିଂ ସହିତ ପାର୍ସଲ ବି ଆଣିବାରି। ପାର୍ସଲ ନେଇ ଘରକୁ ଆସିଲା ବେଳକୁ ଝିଅ ଉଠି ପଡ଼ିଛି। ତାକୁ ଟିକେ ତାର ମୁଡ଼ ଫ୍ରେଶ୍ କରେଇଦେଲି, ଟିକେ ଗେଲ ନେଇଗଲା ମୋଠୁ। ତାପରେ ଏଠି ମୁଁ ପାର୍ସଲ ଖୋଲିଲି। ଆଉ ପାର୍ସଲରେ ମଗେଇଥିଲି ଟିକେ ଗ୍ୟାସ୍ ଚୁଲାରେ, କ'ଣ କୁହାଯାଏ ତାକୁ, ବର୍ନର, କହିପାରୁନି। ତାପରେ ଗୋଟେ ମଗେଇଥିଲି, ଦୁଇଟା ଆସିଲା। ତ ଏଠି ସେଟ୍ କରିଦେଲି। ତାପରେ ଟିକେ ଗୁଡ଼ ପାଣି, କାଲି ରାତିଠୁ ପାଣିରେ ପକେଇକି ରଖିଥିଲି ଗୁଡ଼କୁ, ତାକୁ ପିଇଲି। ଖାଲି ପେଟରେ ଗୁଡ଼ ପାଣି ପିଇବା ଫଳରେ ହିମୋଗ୍ଲୋବିନ୍ ଇନକ୍ରିଜ୍ ହେବା ସହିତ ମାନେ ଡାଇଜେସନ୍ ସିଷ୍ଟମ୍ ବି ଭଲ ରହିବ। ତେଣୁକରି ମୁଁ ସକାଳୁ ସକାଳୁ ଏବେ କ'ଣ କରୁଛି, ଗୁଡ଼ ପାଣି ପିଉଛି, ମିଶ୍ରି ପାଣିକୁ ଛାଡ଼ି ଦେଇଛି। ଶୀତ ଦିନ ଚାଲିଥିଲା, ଫ୍ୟାନ୍ ହେରିକା ବହୁତ ଡଷ୍ଟ ହେଇଯାଇଥିଲା। ତ ତାକୁ ଡଷ୍ଟ କରି ସଫାସଫି କଲା ଭିତରେ ତଳ ବି ଅପରିଷ୍କାର ହେଇଗଲା। ତଳ ଉପରେ ସବୁ ସଫା କରିକି ଜିନିଷ ସବୁ ତା ଜାଗାରେ ସେଟ୍ ସାଟ୍ କରିକି ରଖିଲି। ଆଉ ତାପରେ ଏଠି ସିଲେଇ ମେସିନ୍ ବି ବହୁତ ଦିନ ହେଲା ୟୁଜ୍ କରିନି, ସେ ବି ଅପରିଷ୍କାର ଥିଲା। ତାକୁ ବି ମଧ୍ୟ ସଫାସଫି କରିକି ଘୋଡ଼େଇକି ରଖିଲି। ଟିକେ ସାମ୍ପୁ କରିବା ପାଇଁ ସବୁଥର ପରିକା ଏଥର ବି ଏଇ ପାଣିଟା ଫୁଟେଇ ଦେଲି, ଫୁଟେଇକି ରଖିଲି। ଝିଅର ମୋର ଦୁଇ ଜଣ ଯାକ ସାମ୍ପୁ କରୁ। ସେତିକି ଭିତରେ ଭୋକ ଲାଗିଥିଲା। ଆଉ ଏଠି ପ୍ଲେନ୍ ପରଟା, ଅଣ୍ଡା ଭୁଜିଆ ପତିଦେବଙ୍କର ବନେଇଥିଲେ। ଆଉ ଆମର ଆଳୁ ପରଟା ସହିତ ସସ୍ ଆମେ ଖାଇଥିଲୁ। ତାପରେ ପୁରା ଘର ଝାଡ଼ୁ ପୋଛା କରିସାରିଲା ପରେ ଗାଧେଇକି ଆସିକି ରେଡ଼ି, ଠାକୁର ପୂଜା କରି ଲୁଗାପଟା ଶୁଖେଇ ଲଞ୍ଚ କରିଥିଲୁ। ଅଣ୍ଡା ଖାଇଦେଲା ତ।